ODI world cup team India ପାଇଁ ଅଭିଶାପ। ଟେବୁଲ ଶୀର୍ଷ ସ୍ଥାନ ସେଥିପାଇଁ ହାରିଥିଲା 2015 ଓ 2019 ବିଶ୍ୱକପ୍। କ୍ରମାଗତ ଭାବେ ଆଠଟି ମ୍ୟାଚ୍ ଜିତି ଚଳିତ ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଏହା ସହିତ ସର୍ବାଧିକ ମ୍ୟାଚ୍ ଜିତି ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତ। ରୋହିତ ବାହିନୀ ମୋଟ ଆଠଟି ମ୍ୟାଚ୍ ଖେଳିଥିବା ବେଳେ ଆଠଟି ଯାକ ଜିତି ଟେବୁଲ ଶୀର୍ଷରେ ରହିଛି। କିନ୍ତୁ ଶୀର୍ଷରେ ରହି ସେମିଫାଇନାଲକୁ ଯିବା ଭାରତୀୟ ପାଇଁ ଅଭିଶାପ ହୋଇପାରେ, କାରଣ ଗତ ବିଶ୍ୱକପ୍ରେ ପରିସଂଖ୍ୟାନ ସୂଚାଇ ଦେଉଛି, ଯାହା ଭାରତୀୟ ପାଇଁ ଅଭିଶାପ ହୋଇପାରେ। କାରଣ 2011 ବିଶ୍ୱକପ୍, 2015 ବିଶ୍ୱକପ୍ ଏବଂ 2019 ବିଶ୍ୱକପ୍ରେ ଲିଗ୍ ଟେଷ୍ଟରେ ଶୀର୍ଷରେ ରହିଥିବା ଫାଇନାଲ ଟାଇଟଲ ଜିତିବାରେ ବିଫଳ ହୋଇଥିଲା। ସେଥିମଧ୍ୟରୁ ଭାରତ 2015 ଓ 2019ରେ ଟପ୍ରେ ରହିଥିଲା ଭାରତୀୟ ଆଉ ସେମିରୁ ବିଦାୟ ନେଇଥିଲା। 2015 ପରଠାରୁ ମଧ୍ୟ ଭାରତୀୟ ଦଳ ଦିନିକିଆ, ଟି-20 କେଉଁଥିରେ ବି ସେମିଫାଇନାଲ ଷ୍ଟେଜ୍ ଅତିକ୍ରମ କରିପାରି ନାହିଁ। ଏବେ ଦଳ ଶୀର୍ଷରେ ଲହରୀ ସେମିଫାଇନାଲରେ ନେଦରଲାଣ୍ଡ ସହିତ ଖେଳିବାକୁ ଯାଉଥିବା ବେଳେ ଦଳ ପାଇଁ ଅଭିଶାପ ହୋଇପାରେ। କିନ୍ତୁ ଟିମ୍ ଇଣ୍ଡିଆ ଏହାକୁ ସଫଳତା ସହ ଅତିକ୍ରମ କରିବ ବୋଲି ପ୍ରଶଂସନୀୟ ଦୃଢ଼ ଆଶାବାଦୀ କରାଯାଇଅଛି।